ମଇଁଷି ପୋଡ଼ା ମୁହିଁ କି ଯୋଗରେ ମୋ ଘରକୁ ଆସିଥିଲା କେଜାଣି ଗଣ୍ଡି ହଲଉନି। ଆଲୋ ଏ ବଳ ସବୁ କୋଉଥିପାଇଁ ସାଇତିଛୁ କିଲୋ? ବୋଉ ହାତ ରନ୍ଧା ମୋ ପାଇଁ 7 ସପନ ହେଲାଣି, ତୁ ଶାଶୁ ହାତ ରନ୍ଧା ଖାଇକି ଗଣ୍ଡି ସଳଖ କରୁଥା। ଆଲୋ ତୋ ସୌକିନିରେ ପୋକ ପଡୁ, ନିଆଁ ଲାଗୁ ସେ ଅଲଣା ସଜବାଜକୁ। ଏ ବୟସରେ ଆଉ ଏସବୁ ମୁଁ ଦେଖି ପାରିବିନି। ଆଜି ତୋର ଦିନକୁ ମୋର ଦିନେ। ଆଲୋ ଏ ବୋହୁ, ଆଲୋ ଉଠୁନୁ, ବେଳ ଆସି 9ଟା ହେଲାଣି। ସୂରୁଜ ଉଇଁବେ 6ଟାରେ, ମୋ ବୋହୁ ଉଠିବ 9ଟାରେ। ରିଲାକ୍ସ ମମ୍, ସୂର୍ଯ୍ୟ ମୋ ଆଗରୁ ଶୋଉଛି, ସେଇଥିପାଇଁ ଜଲ୍ଦି ଉଠୁଛି। ଆପଣ କାହିଁକି ଗେଜେ ଗେଜେ ହଉଛନ୍ତି କହିଲେ? ଏ ବୋହୁ, ଆଲୋ ଏ ବୋହୁ। ହଁ ମା, ଗଲୁ ଗଲୁ ସେ ମଇଁଷି ଆଗରେ କିଛି ଚାରା ପକେଇ ଦେଇ ଆସିବୁ। ଚାରା ପକେଇଲୁ? ନାଇଁ ମା, ମଇଁଷି ଏବେ ବ୍ରଶ କରୁଛି, ବ୍ରଶ କରିସାରିଲା ପରେ ପକେଇଦେବି। କଣ ହେଲା? ମଇଁଷି ବ୍ରଶ କରୁଛି? କି ମଡର୍ଣ୍ଣ ବୋହୁ ମୁଁ ଆଣିଲି ଲୋ ମା, ମୋ ପୁଅ ପସନ୍ଦ କରିଥିଲା ବୋଲି ସିନା। ଆଲୋ କୁଆଡେ ଯାଉଛୁ କିଲୋ? ଏଇ ପାଖ ମାର୍କେଟ କୁ ଯାଉଛି ବୋଉ। ତତେ ମୁଁ କେତେ ଥର କହିଛି ବାହା ହେଲେ ଝିଅ ବିନ୍ଦି ଲଗା ବୋଲି, ହେଲେ ବୋଉ ଜିନ୍ସ ରେ କେମିତି ବିନ୍ଦି ଲଗେଇବି ଯେ? ପୋଡା ମୁହିଁ, ତତେ ମୁଁ ମଥାରେ ବିନ୍ଦି ଲଗେଇବା କଥା କହୁଛି, ମଥାରେ। ଆଲୋ ଏମିତି ମୁହଁ ଶୁଖେଇକି କାହିଁକି ବସିଛୁ କିଲୋ ବୋହୁ? ବୋଉ, ଆପଣଙ୍କ ପୁଅ ମତେ କେବେ ବି ମା ବନେଇ ପାରିବେନି। ଚୁପ୍ କର, ତୁ ତାକୁ ଭରସା କରିକି ବସିଛୁ? ତୋ ଭଳିଆ ମୁଁ ଯଦି ତୋ ଶ୍ୱଶୁର ଭରସାରେ ରହିଥାନ୍ତି, ଆଜି କଣ ତୁ ମୋ ବୋହୁ ହେଇପାରିଥାନ୍ତୁ? ଆଲୋ ଏ କଣ? ଆଚାର ଖାଇ ଖାଇ ଡବାଟା ଅଧା କରି ସାରିଲୁଣୁ। କଣ କିଛି ଖୁସି ଖବର? ନାଇଁ ବୋଉ, ଆପଣ ଟେନସନ ନିଅନ୍ତୁନି। କାଲି ରାତିରେ 2ଟା ପେକ୍ ମାରି ଦେଇଥିଲି ତ, ନିଶାଟା ଏପର୍ଯ୍ୟନ୍ତ ଛାଡୁନି, ମୁଣ୍ଡଟା ବୁଲଉଛି। କି କାଳ ବେଳାରେ ବୋହୁଟାକୁ ଆଣିଥିଲି କେଜାଣି, ମତେ କେତେ ହୀନସ୍ତା ହେବାକୁ ପଡୁଛି। କଣ ଜାତକ ମିଶେଇ ନଥିଲି କି? ଆଲୋ ସେ ଘୋଡା ମୁହାଁ ପଣ୍ଡିତ କହିଲା ରାଜଯୋତକ ପଡିଛି, ରାଜଯୋତକ। ଆପଣ ଭୁଲ କଲେ, ଆପଣ ମୋର ଆଉ ଆପଣଙ୍କର ଜାତକ ମିଶେଇଥାନ୍ତେ ନା। ପୁଅ ତ ଯେଉଁଠି ବି ଆଡଜଷ୍ଟ କରିଦବ, ଶାଶୁ ବୋହୂର ଜାତକ ମିଳିଲେ ଜାଣିବେ ଯେ ରାଜଯୋତକ। ଏ ବୋହୁ, ମତେ କେବଳ ଗୋଟିଏ ସୁନ୍ଦର ନାତିଟେ ଦରକାର, କେବଳ ଗୋଟିଏ। କଣ ଭୁଲ କହିଦେଲି କି? ନାଇଁ ଯେ ବୋଉ, ହେଲେ ଆପଣଙ୍କ ପୁଅର ହାବ ଭାବ ଦେଖିକି ଲାଗୁଛି ସ୍କୁଲର ଗୋଟିଏ କ୍ଲାସରେ କେବଳ ଆପଣଙ୍କ ନାତିମାନେ ହିଁ ପଢିବେ। ଆଣିଛି ମଡର୍ଣ୍ଣ ବୋହୁଟି ବୋଲେ ହୁଁଟି, ଶାଢୀ ଛାଡି ଜିନ୍ ପିନ୍ଧେଟି ବୋଲେ ହୁଁଟି। 9ଟାରେ ସିଏ ଉଠିବ, ବେଡଟି ମତେ ମାଗିବ, ସଂସ୍କାର ସମାନ ନାଇଟି ବୋଲେ ହୁଁଟି। ଲଜ୍ଜା ସରମ ଗଲା ଉଡିଟି ବୋଲେ ହୁଁଟି। କେଡେ ମିଛେଇ ମୋ ଶାଶୁଟି ବୋଲେ ହୁଁଟି। କେଚେ କେଚେ ହେବା ଗୁଣଟି ବୋଲେ ହୁଁଟି। ତିଳକୁ ତାଳ ସେ କରିବ, ବୋହୁ ସାଙ୍ଗେ ବାଦ ଲାଗିବ, ମିଛ ସତ ସବୁ କୁହେଟି ବୋଲେ ହୁଁଟି। ମୋ କପାଳ ଫଟାଇ ଶାଶୁ ପାଇକି ବୋଲେ ହୁଁଟି। କି ଯୁଗ ଆଜି ହେଲାଟି ବୋଲେ ହୁଁଟି। ସିନ୍ଦୁର ଛାଡି ଟିକିଲି ପିନ୍ଧେଟି ବୋଲେ ହୁଁଟି। ଦେଖେଇବାକୁ ସେ ଲୁଚେଇ, ଲୁଚେଇବାକୁ ସେ ଦେଖେଇ, କେତେ ଫର ଫର ସିଏ ହୁଏଟି ବୋଲେ ହୁଁଟି।
ନିଆଁ ଲାଗି ଯାଉ ମୋ କପାଳଟି ବୋଲେ ହୁଁଟି। ଅନ୍ଧବିଶ୍ୱାସକୁ ବିଶ୍ୱାସ କରେଟି बोले हूटे ସ୍ୱାମୀ ସେବାରେ ଦିନ କଟେଟି बोले हूटे ଜଣେ ରୋଜଗାର କରିବ 10 ଜଣ ବସି ଗେମ୍ଫିବ କି ସଂସ୍କାର ଏଇଟା କହଟି बोले हूटे ରୋଜଗାର କରିବା ଭଲ ଗୁଣଟି बोले हूटे ଝିଅ ପୁଅ ସଭିଏ ସମାନ କର ନାହିଁ କେବେ ଓଜନ ଝିଅ ବି ଏଭରେଷ୍ଟ ଚଢ଼େଟି बोले हूटे ଭାବ ନାହିଁ କେବେ ଫେସନ बोले हूटे ଆଜ୍ଞା ହଁ ମଡର୍ଣ୍ଣ ହେବା ଡ୍ରେସରେ ନଥାଏ କିମ୍ବା କାହାର ଚାଲିଚଳନକୁ ଆକ୍ଷେପ କରିବା ଜମା ବି ଉଚିତ ନୁହେଁ। ଯଦି କିଛି ବଦଳେଇବାର ଅଛି ତାହେଲେ ଆସନ୍ତୁ ନା ନିଜର ଚିନ୍ତାଧାରା ବଦଳେଇ ଥରେ ଏ ସୁନ୍ଦର ପୃଥିବୀକୁ ଉପଭୋଗ କରିବା। ଆଜ୍ଞା ହଁ ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ହଁ ଆଜ୍ଞା ହଁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ହସର ସ୍ଥାୟିତ୍ୱ ଆମର ଦାୟିତ୍ୱ। ଧନ୍ୟବାଦ।